ବିଜେଡି ଫିଫ୍ଥ ରାଉଣ୍ଡ ଶେଷ ସୁଦ୍ଧା 5787 ଭୋଟରେ ଆଗେଇଛି। 5787 ମାନେ ଫିଫ୍ଥ ରାଉଣ୍ଡରେ ପାଖାପାଖି 600 ଅଧିକ ଭୋଟ ପାଇଛି ବିଜେଡି। ଏବଂ ଯେଉଁ ତଥ୍ୟ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ଇଏ 5787 ଭୋଟରେ ଆଗୁଆ ରହିଛି ବିଜେଡି। ବିଜେଡି ଫିଫ୍ଥ ରାଉଣ୍ଡ ଶେଷ ସୁଦ୍ଧା 5787 ଭୋଟରେ ଆଗେଇଛି। 5787 ମାନେ ଫିଫ୍ଥ ରାଉଣ୍ଡରେ ପାଖାପାଖି 600 ଅଧିକ ଭୋଟ ପାଇଛି ବିଜେଡି। ଏବଂ ଯେଉଁ ତଥ୍ୟ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ଇଏ 5787 ଭୋଟରେ ଆଗୁଆ ରହିଛି ବିଜେଡି।